ଦର୍ଶକ ବନ୍ଧୁ, ବହୁତ ଲୋକଙ୍କ ଠାରୁ ମୁଁ ଏଭଳି ଅଭିଯୋଗ ଶୁଣିଛି ବା ବହୁତ ଜଣ ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥିବା ବେଳେ ମୋ କାନରେ ଏଇ କଥାଟି ବାଜିଛି ଯେ ଯେତେବେଳେ ଲୋକମାନେ କୁକର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେ ସମୟରେ କାହିଁକି ଭଗବାନ ସେମାନଙ୍କୁ ରୋକୁନାହାନ୍ତି? ଆଜିକାଲି ଦୁନିଆରେ ବା ଏ କଳିଯୁଗରେ ଭଗବାନ ବୋଲି କିଛି ନାହାନ୍ତି। ଯଦି ଥାଆନ୍ତେ, ତାହେଲେ ଏଇ କୁକର୍ମ କରିବାରୁ ନିଶ୍ଚିତ ତ ରୋକନ୍ତେ। ମୁଁ ସେମାନଙ୍କ ପାଇଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଏବଂ ଏଇ କଥା କହିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ପରୀକ୍ଷା ହଲ୍ରେ ବସୁଥିଲେ, ଯେତେବେଳେ ପରୀକ୍ଷା ଦିଅନ୍ତି ଆପଣ ପରୀକ୍ଷା ହଲ୍ରେ, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ କ୍ୱେଶ୍ଚିନ୍ ଆଉ ପେପର ଯେତେବେଳେ ଦିଅନ୍ତି, ଆପଣମାନେ କ୍ୱେଶ୍ଚିନ୍ ଦେଖିକି ଯାହା ଆନ୍ସର ସିଟ୍ରେ ଲେଖନ୍ତି, ସେତେବେଳେ କ'ଣ ଶିକ୍ଷକ ଆପଣଙ୍କୁ କିଛି କୁହନ୍ତି କି, ଏଇ ପ୍ରଶ୍ନର ଉତ୍ତର କାହିଁକି ଭୁଲ ଲେଖିଲୁ ବା ଏଇ ଉତ୍ତରଟି ଠିକ୍ ହେଇଥାନ୍ତା, କାହିଁକି ଠିକ୍ ଉତ୍ତରଟି ଲେଖୁନାହୁଁ? ସେତେବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ବି ପରୀକ୍ଷା ହଲ୍ରେ ଥାଆନ୍ତି, ସବୁବେଳେ ନୀରବ ରୁହନ୍ତି। କାହିଁକି ନା ପରୀକ୍ଷା ଦେଇସାରିବା ପରେ ଯେଉଁଦିନ ରେଜଲ୍ଟ ବାହାରେ, ସେଇଦିନ ଜଣାପଡ଼ିଯାଏ କିଏ କ'ଣ ଲେଖିଛି ଏବଂ ତାର ଫଳ ବା ରେଜଲ୍ଟ ମାର୍କ ତାକୁ କ'ଣ ମିଳିଛି। ଠିକ୍ ସେମିତି ଯେତେବେଳେ ଆମେ କର୍ମ କରୁଛୁ, କୁକର୍ମ ବା ସୁକର୍ମ, ସେତେବେଳେ ଆମେ ପରୀକ୍ଷା ଦେଇଥାଉ ଆଉ ପରୀକ୍ଷା ସମୟରେ ଭଗବାନ ସେମିତି ଚୁପ୍ ରହନ୍ତି। ଆଉ ପରୀକ୍ଷା ସରିଯିବା ପରେ ରେଜଲ୍ଟ ଯେତେବେଳେ ଆସେ, ତା ଆପଣମାନଙ୍କ ସାମ୍ନାରେ ଥାଏ। ଯିଏ ଯେଭଳି କର୍ମ କରିଥାଏ, ତାକୁ ସେଭଳି ଫଳ ମିଳିଥାଏ। ବୁଝିଲେ ନା?